ଦେଖିଲେ ଦେଖିଲେ ମୋ ନାତୁଣୀର କେତେ ଟ୍ୟାଲେଣ୍ଟ। ଆଗକୁ ଚାଲିଗଲା ଏମିତି ହଲାଇ ଦେଲା, ଆଗକୁ ଚାଲିଗଲା ହଲାଇ ଦେଲା, ପୁଣି ତାକୁ କହିଲା ଉଠ ଉଠ ମୁଁ ଆଗରେ ଆସିକି ନାଚୁଛି। ଦେଖିଲେ କେତେ ଟ୍ୟାଲେଣ୍ଟ ମୋ ନାତୁଣୀର ଦେଖିଲା ଆଜ୍ଞା। ମୁଁ ଆଜ୍ଞା ସତରେ ଗୋଟେ ନାଚ ମାଷ୍ଟର। ହଁ ମୁଁ ଗୋଟେ ନାଚ ମାଷ୍ଟର। ଆପଣ ପଚାରନ୍ତୁ ମଣିଆ ଜେଜେ ତାର ଟୁକା ବେଳେ କ'ଣ କରୁଥିଲା, ନାଚ ମାଷ୍ଟର ଥିଲା। ମୁଁ ଆଜ୍ଞା ଢେର ନାଚ ଡ୍ୟାନ୍ସର ସବୁ ଅନ୍ୟ ପ୍ରକାର ୱେଷ୍ଟର୍ଣ୍ଣ ପପିଂ ଇମୋସନାଲ୍ କୁଚିପୁଡ଼ି କଥକ ଏସବୁ ଅଲଗା ପ୍ରକାର ନାଚ ମୁଁ ଶିଖିଛି, ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ। ତ ଏଇ ନାଚଟା କି ନାଚ ଶଳା ମୁଁ ବୁଝିପାରୁନି। ଏଇଟା କ'ଣ ନାହିଁ ଦେଖା ନାଚ? ଏଇଟା କ'ଣ ଗୋଟେ ଟ୍ରେଣ୍ଡିଂ ହେଲାଣି, ଝିଅମାନେ ସବୁ ନାହିଁ ଦେଖେଇ ନାଚୁଛନ୍ତି। ମୁଁ ବୁଢ଼ା ବୟସ ଆଜ୍ଞା ମୁଁ ଆକ୍ଚୁଆଲି ବୁଝିପାରୁନି। ମୋ ନାତୁଣୀ ତତେ 100 ଜୁହାର ତୁ ଏଇ ଯେଉଁ ନୂଆ ନାଚଟା ମାର୍କେଟକୁ ଆଣିଛୁ, ପେଟ ଦେଖା ନାଚ ବଢ଼ିଆ ହେଉଥିଲା ନା ହେଲା ନାତୁଣୀ। ପ୍ରଥମ ବାହାରକୁ ଆସିକି ନାଚିଲୁ ବଢ଼ିଆ ହେଉଥିଲା। ଏଇଟା ଯେଉଁ ଟେଲି ଦେଲୁ ওটা କ'ଣ ମୁଁ ବୁଝିପାରୁନି। ପେଟ ଦେଖାହେଉଛି, ନାହିଁଟା ଦେଖାହେଉଛି। ଆକ୍ଚୁଆଲି କେହି ଖରାପ ଭାବିବେନି, ବୁଝିପାରିଲେ ନା। କିନ୍ତୁ ଏଇ ଭିଡ଼ିଓଟା ମୁଁ ଦେଖିନି, ଯାହା ଦେଖିନି ସେଇଆ କହିନି। ତୁ ବି ନାତୁଣୀ ଖରାପ ଭାବିବୁନି। ଯେଉଁମାନେ ଦେଖୁଛ ତମେ ତ ଅଭଦ୍ର ନାତିଆ ସବୁଗୁଡ଼ା, ତମେ କ'ଣ ଭାବୁଛ ଭାବ। ଆକ୍ଚୁଆଲି ଆପଣମାନେ କୁହନ୍ତୁ ଏଇ ନାଚଟା ନାଁ କ'ଣ? ମୁଁ ଭାବୁଛି ନାହିଁ ଦେଖା ନାଚ। ପ୍ଲିଜ୍ ହାତ ଯୋଡ଼ିକୁ ଅନୁରୋଧ କରୁଛି ନାତି ନାତୁଣୀ ମାନେ, ପ୍ଲିଜ୍ ଏମିତି ହଟ୍ ନାଚ କରନ୍ତୁନି ଆଜ୍ଞା, ଭାରି ଖରାପ ନାଚ।